ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କଇଁତରା ପଞ୍ଚାୟତ ବାଞ୍ଝିପାଲି ଗାଁର ଅଯୋଧ୍ୟା ମେଲି ଭୋଟର ପରିଚୟପତ୍ର ଅନୁଯାୟୀ ବୟସ 80 ହେଲାଣି। ସ୍ୱାମୀ ଆରପାରିକୁ କେବେଠାରୁ ଚାଲିଯାଇଥିବା ବେଳେ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ନା ଆବାସ ଯୋଜନାରେ ଘର, ଏମିତିକି କୌଣସି ସରକାରୀ ସାହାଯ୍ୟ ତାଙ୍କୁ ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ଭତ୍ତା ନେଇ ପାଇବା ଆରୁ ଯାହାକେ ଯେନ୍ତା ପଇସା ଦେଇଛେ ବୋଲି କରିଦିଅ ବୋଲି କରି ଆରୁ ପଇସା ପାଇଲେ ମୁଇଁ ଭଲସେ ଚଲ୍ତି। ମୁଇଁ ଘର ପାଖରେ ପାଇଲେ ଭଲସେ ଚଲ୍ତି, ଖରା ବର୍ଷା ପଡ଼ିଥିତି। ମୁଇଁ ଖାଲି ଅଯୋଧ୍ୟା ମେଲି ନୁହନ୍ତି, ତାଙ୍କ ପୁଅ ଲୋକନାଥ ମେଲି ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ। ବୟସ ମଧ୍ୟ ତାଙ୍କୁ 65 ଛୁଇଁଲାଣି, ଏମିତିକି ହୃଦରୋଗରେ ପୀଡ଼ିତ ଲୋକନାଥ ଚିକିତ୍ସା ପାଇଁ ଔଷଧ ଖାଇବାକୁ ପାଖରେ ଟଙ୍କା ନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନାହିଁ। ମା ପୁଅ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ମୋର ହାର୍ଟ ରୋଗଟା 84 ହୋଇଗଲାନ, ହେଲେ ମୁଇଁ ଔଷଧ ପତର ଖାଇବାର ଇଏ ମୋର ଘରର ଲୋକେ ଟିକେ ପଇସା ପତର ଦେବାର ଲାଗି ଟିକେ କୁଣ୍ଠାବରତ ହଉଛନ୍, ଆଉ ଆମେ ଚାଷ ବି କମ୍ କରସୁଁ, ପରିପୋଷଣ ନାଇଁ ହେଇପାରବାର୍ କି ଚାଷରୁ। ଭତ୍ତା ପଇସା ପାଇଲେ ମୋର ଔଷଧ ପତର ଟିକେ ହେତା, ଭଲସେ ଚଲିପାରତି ଆଜ୍ଞା। ସେ ଆକ୍ଚୁଆଲି ଭତ୍ତା ପାଇବାର ଯୋଗ୍ୟ, ସେ ଏପର୍ଯ୍ୟନ୍ତ ସେ ଭତ୍ତା ନାଇଁ ପାଇକିରି ସେ ବହୁତ ଦୀର୍ଘ ଦିନ ହେଇକି ରହୁଛି। ତାର ପୁଅଟା ଯେନ୍ଟା ଲୋକନାଥ ମେଲି, ସେ ବି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ୱାନ୍ ଡେ ସେ ବି ମେଡ଼ିକାଲ ଯାଇଛେ ସବୁବେଳେ ଅସୁବିଧା, ଆର୍ ସେ ବି ମେଡ଼ିସିନ ଖାଇକି ଏପର୍ଯ୍ୟନ୍ତ ସେ ଭରନ୍ତି ଅଛି, ସେ ବି ଭତ୍ତା ପାଇବାର ଯୋଗ୍ୟ। ଉଭୟ ମା ଓ ପୁଅଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନେଇ ସ୍ଥାନୀୟବାସୀ ମଧ୍ୟ ଦାବି କରିଛନ୍ତି। ସୁବର୍ଣ୍ଣପୁର ବିନିକାରୁ ସୃଜନ ପଣ୍ଡାଙ୍କ ରିପୋର୍ଟ, ଧର୍ଗସ୍ ଡଟ୍ ଇନ୍।